ପେଶାରୀ ଶିକ୍ଷକ, କିନ୍ତୁ ନିଶା ଚାଷ କରିବା। ଅଗଣାରେ ଫୁଟାଇଛନ୍ତି ଭଳିକି ଭଳି ଫୁଲ ଓ ପରିବା, ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆମେ କହୁଛୁ ଉତ୍କଳ ବିଶ୍ୱବିଦ୍ୟାଳୟର ପିଏମ୍ଆଇଆର୍ ଡିପାର୍ଟମେଣ୍ଟର ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କ କଥା, ଯିଏ ପେଶାରେ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ନିଶା ଚାଷ କରିବା, ପିଲାଙ୍କୁ ପାଠ ପଢ଼ାଇବା ସହ ଅବଶିଷ୍ଟ ସମୟରେ ନିଜେ କୋଡ଼ି କୋଦାଳ ଧରି ଘର ଅଗଣାରେ ଫଳାଇଛନ୍ତି ଭଳିକି ଭଳି ପରିବା ଆଉ ତା ସାଙ୍ଗକୁ ବିଭିନ୍ନ ପ୍ରକାର ଫୁଲ। ଶିକ୍ଷକ ହୋଇ ମଧ୍ୟ ଚାଷ ପ୍ରତି ତାଙ୍କ ଦୁର୍ବଳତା ଯୋଗୁଁ ସେ ଆଜି ବି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ତେବେ ଶିକ୍ଷକତା ସହିତ ଚାଷ କାମ କରି ସବୁଜ ପରିବେଶରେ ରହିବା ତାଙ୍କୁ ଆନନ୍ଦ ଦେଇଥାଏ ବୋଲି କହିଛନ୍ତି ପ୍ରଫେସର ସନ୍ତୋଷ ତ୍ରିପାଠୀ। କ୍ୱାର୍ଟର୍ସ ଭିତରେ ମୁଁ ଗୋଟେ ଚେଷ୍ଟା କରିଛି ଗୋଟେ ସବୁଜ ପରିବେଶ ସୃଷ୍ଟି କରିବା ପାଇଁ। ସେ ସବୁଜ ପରିବେଶ ସହିତ ଗୋଟେ ମୋର କିଚେନ୍ ଗାର୍ଡ଼େନ୍ ଗୋଟେ ଆଉ କିଛି ଛୋଟ ଫୁଲ ବଗିଚା ଗୋଟେ ବି କରିପାରିଛି। ଏଇଟା ମୋର ବହୁତ ଆଗରୁ ଗୋଟେ ସଉକ ଥିଲା। ପିଲାଦିନେ ମୋ ବାପା ମୋତେ ଶିଖେଇଥିଲେ ଯେ କିଛି ଗଛ ଚାଷବାସ ଭିତରେ ଟିକିଏ ନିୟୋଜନ କରିଥିଲେ, ଛୁଟି ଦିନରେ ଆମେ କରୁ। ତେଣୁ ମୋତେ ଭଲ ଲାଗେ ଗଛ ପତ୍ର ପନିପରିବା ଭିତରେ ରହିବା ପାଇଁ। ଫଳିବ ନ ଫଳିବ ଅଲଗା କଥା, କିନ୍ତୁ ଆନନ୍ଦ ଦିଏ। ସବୁବେଳେ ସବୁଜିମା ଦେଖିଲେ ଗୋଟେ ମନରେ ଆନନ୍ଦ ଆସେ, ସେଥିପାଇଁ ମୁଁ ଏ ଉଦ୍ୟମଟା ସବୁ ବର୍ଷ କରିଥାଏ। ପ୍ରଫେସରଙ୍କ ଏହି ନିଶାକୁ ସମର୍ଥନ କରିଛନ୍ତି ତାଙ୍କ ପତ୍ନୀ। ସେ କହିଛନ୍ତି, ଆମେ ଏକ ଛୋଟ କିଚେନ୍ ଗାର୍ଡେନ୍ କରିଛୁ, କିଛି ଗଛ ଲଗାଇ ନିଜେ ଅମଳ କରିବାକୁ ଚାହାନ୍ତି ପ୍ରଫେସର ସନ୍ତୋଷ ତ୍ରିପାଠୀ। ଏହାଦ୍ୱାରା ଆମକୁ ଶାନ୍ତି ମିଳିବା ସହ ପଶୁପକ୍ଷୀଙ୍କ ଆଗମନ ଆମକୁ ଶାନ୍ତି ପ୍ରଦାନ କରୁଛି। ତାଙ୍କ ଏହି ଛୋଟ ବଗିଚାରେ ଆଳୁ, ପିଆଜ, ରସୁଣ, କୋବି, ବାଇଗଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ ଯେମିତିକି ଆତପି, କମଳା, ପିଛୁଳି ଆଦି ଚାଷ କରିଛନ୍ତି। ସବୁବେଳେ ଏଇଟା ଗୋଟେ ପ୍ୟାସନ୍ କି ଗୋଟେ କିଚେନ୍ ଗାର୍ଡେନ୍ କରିକି ସେଇଥିରେ ସବୁ ପ୍ରକାର ପରିବା ଇଏ କରିକିରି ତାକୁ ଆମେ କିଛି ବି ସେଥିରେ ସାର ହେରିକା କିଛି ବ୍ୟବହାର କରାଯାଏନି। ତେଣୁ ସେ ବଢ଼ିଆ ବି ପରିବା ସବୁ, ମାନେ ଯେତିକି ସେ ଅର୍ଗାନିକାଲି ଯେତିକି ବଢ଼ିଲା, ଯେତିକି ଗ୍ରୋ କଲା, ତାକୁ ବେଶୀ ବଡ଼ କରିବାର ନାହିଁ କି ଗୁଡ଼େ ହେବ ଆମର ଇଏ ବି ତା'ର ଯେଉଁ ମାନେ ଯେଉଁ ଉତ୍ପାଦନ ବି ଆମର ବଢ଼େଇବାର ନାହିଁ, କାରଣ ଆମେ ତ କିଛି ବ୍ୟବସାୟ କରିବୁନି। ଆମେ ଘର ଖର୍ଚ୍ଚ ପାଇଁ ଯାହା ଯେତିକି ଦରକାର ଖାଇବା ପାଇଁ ଦରକାର, ତେଣୁ ସେତିକି କରିକିରି ଆମେ ତାକୁ ସବୁ କରିଛୁ। ଆଉ ସବୁଠୁ ଭଲ ଲାଗେ ଯେତେବେଳେ ଏଗୁଡ଼ାକ ସବୁ ଦେଖୁ, ସବୁଆଡ଼େ ଗ୍ରୀନେରୀ, ତାପରେ ବହୁତ ବଢ଼ିଆ ଚଢ଼େଇ, ସବୁ ଛୋଟ ଛୋଟ ପଶୁ ପକ୍ଷୀ ସବୁ ଆସନ୍ତି। ରାଜଧାନୀର ଏହି ବ୍ୟସ୍ତ ବହୁଳ ଚାଲିଚଳନି ଭିତରେ ପରିବେଶ ଓ ନିଜ ପାଇଁ ସମୟ ବାହାର କରିଛନ୍ତି ପ୍ରଫେସର ସନ୍ତୋଷ ତ୍ରିପାଠୀ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।